ଆଜି ସକାଳୁ ମୁଁ ଏଠି ଆଶ୍ରିତ ବାବୁଙ୍କ ସାଙ୍ଗରେ ବୁଲୁଛି। ଆଜି 9ଟା ପଞ୍ଚାୟତରେ ବୁଲିବାର ଅଛି। 14 ତାରିଖ ଆସିବି, ପୁଣି 15 ତାରିଖ ଆସିବି। ଆଜି ଅଧା ଦିନ ବୁଲିଛି, କିନ୍ତୁ ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିପାରିବି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଆଶ୍ରିତ ପଟ୍ଟନାୟକ ଜୀ ହିଁ ବିଜୟୀ ହେବେ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ମୁଁ ଦେଖିଲି, ବହୁତ ଉଦ୍ଦୀପନା ଦେଖିଲି, ବହୁତ ସକାରାତ୍ମକ ପ୍ରତିକ୍ରିୟା ଥିଲା ସମସ୍ତଙ୍କର। ସବୁ ଜାଗାରେ, ସବୁ ଛକରେ ବହୁତ ସଂଖ୍ୟାରେ ଲୋକମାନେ ଥିଲେ। ଆଉ ସମସ୍ତଙ୍କ ସାଙ୍ଗରେ ଭେଟ କଲା ପରେ ମୋତେ ଲାଗିଲା ଯେ ନା, ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବିକାଶର ରାଜନୀତି ଉପରେ ସମସ୍ତଙ୍କର ଆସ୍ଥା ହୋଇଯାଇଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଗତିଶୀଳ ରାଜନୀତି ବିଷୟରେ କୁହନ୍ତି, ସକାରାତ୍ମକ ରାଜନୀତି ବିଷୟରେ କୁହନ୍ତି, ଆଉ ସେ ଅନ୍ୟ ଦେଶ ପାଇଁ ବି ଉଦାହରଣ ହୋଇକି ଅଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ଓଡ଼ିଶା ରାଜ୍ୟରେ ଆଗାମୀ ଦିନରେ ଆମକୁ ମୋଦିଜୀଙ୍କର ସରକାର ଆଣିବାର ଅଛି। ଆଉ ବହୁତ ବିଶ୍ୱାସ ସହିତ ମୁଁ ଏ କଥା କହିବି, ଯେଉଁ ପ୍ରକାର ଆଜି ପ୍ରତିକ୍ରିୟା ଦେଖିଲି, ଯେଉଁ ପ୍ରକାର ଉତ୍ସାହ ଦେଖିଲି, ମୁଁ କହିପାରିବି ଯେ ପରିବର୍ତ୍ତନର ସ୍ୱର ପିପିଲି ଡେଲାଙ୍ଗରୁ ହିଁ ଆରମ୍ଭ ହେବ। ଆଜି ଯେଉଁ ପ୍ରକାର ମୁଁ ଦେଖିଲି, ମୁଁ ଗୋଟିଏ କଥା କହିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ମୋତେ ଶୁଣୁଛନ୍ତି ତାଙ୍କୁ, ଯେ ବିଜୁ ଜନତା ଦଳର ସଂଖ୍ୟା ବିଧାନସଭାରେ 113, ଯଦି ଶ୍ରୀ ମହାରଥୀ ଆସିଯିବେ ତାହେଲେ ଏଇଟା 114 ହୋଇଯିବ। କିନ୍ତୁ ଲୋକମାନଙ୍କର ଜୀବନରେ ଯେଉଁ ସକାରାତ୍ମକ ଚେଞ୍ଜ ହେବା କଥା, ପରିବର୍ତ୍ତନ ହେବା କଥା, ହୋଇପାରିବ ନାହିଁ, 113ଟା 114 ହୋଇଯିବ। କିନ୍ତୁ ଯଦି ଶ୍ରୀ ଆଶ୍ରିତ ପଟ୍ଟନାୟକଜୀଙ୍କୁ ଭୋଟ୍ ମିଳିଲା, ସମସ୍ତଙ୍କର ଆଶୀର୍ବାଦ ମିଳିଲା, ଆଉ ସେ ଯଦି ବିଧାନସଭାକୁ ଗଲେ, ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ ଏଇଠୁ କରିବେ, ନିଶ୍ଚିତ ଭାବରେ ମୁଁ କହିପାରିବି ଯେ ପରିବର୍ତ୍ତନ ଏଇଠୁ ଆରମ୍ଭ ହେବ। ଆଉ ପିପିଲି ବିଧାନସଭା କନ୍ଷ୍ଟିଚୁଏନ୍ସି, ଅନ୍ୟ ବିଧାନସଭା କନ୍ଷ୍ଟିଚୁଏନ୍ସି ପାଇଁ ଉଦାହରଣ ହୋଇକି ଠିଆ ହେବ। ଆପଣମାନେ ଚିନ୍ତା କରନ୍ତୁ, 35 ବର୍ଷ ଜଣଙ୍କର ପ୍ରତିନିଧିତ୍ୱ ରହିଲା, ଶ୍ରୀ ମହାରଥୀ ଜୀ ଯେ ଆମ ଭିତରେ ଆମ ମଝିରେ ନାହାନ୍ତି, ତାଙ୍କର ପ୍ରତିନିଧିତ୍ୱ ରହିଲା। ବିଜୁ ଜନତା ଦଳର ସାଂସଦ ଏଠି ଅଛନ୍ତି, ଆମେ ସମସ୍ତେ ଜାଣିଛୁ। ଏମିତି କାହିଁକି ଯେ ପିପିଲି ବସ୍ ଷ୍ଟାଣ୍ଡ ହୋଇନି ଏପର୍ଯ୍ୟନ୍ତ? ଆପଣମାନେ ସମସ୍ତେ ବିଷୟରେ ଅବଗତ ଥିବେ ମୋଠୁ ଅଧିକ। ମୁଁ ଆଶ୍ଚର୍ଯ୍ୟଚକିତ ଯେତେବେଳେ ମୋତେ ଲୋକମାନେ କହିଲେ, 1992ରେ ଭିତ୍ତିପ୍ରସ୍ତର ଦିଆହେଇଥିଲା, ଶ୍ରୀ ମହାରଥୀ ଦେଇଥିଲେ, ତାପରେ ଜୁଲାଇ 5, 2013 ଆଉ ଥରେ ସେଇ ଜାଗାରେ ଭିତ୍ତିପ୍ରସ୍ତର କରାଗଲା। 1992 ଠାରୁ ଏପର୍ଯ୍ୟନ୍ତ 29 ବର୍ଷ ହୋଇଗଲା, 2021 ଚାଲିଛି। ଆଶ୍ଚର୍ଯ୍ୟର କଥା ଯେ ଏପର୍ଯ୍ୟନ୍ତ ପିପିଲିରେ ବସ୍ ଷ୍ଟାଣ୍ଡ ହୋଇନାହିଁ।